ରାଜ୍ୟ ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ସଭାପତି ଭାବରେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଦାବି ରାଜ୍ୟ ସରକାରଙ୍କ ପାଖରେ ରଖିବାକୁ ଚାହୁଁଛି। କମିଶନ ଯେଉଁ ସୁପାରିଶ କରିଥିଲେ ପଛୁଆ ବର୍ଗମାନେ ଶିକ୍ଷା କ୍ଷେତ୍ରରେ ଆତ୍ମନିଯୁକ୍ତି କ୍ଷେତ୍ରରେ ଯେଉଁ ସୁବିଧା ଯେଉଁ ଅଧିକାର ପାଇବା ଦରକାର ଓଡ଼ିଶା ରାଜ୍ୟ ସରକାର ସେଥିରୁ ତାଙ୍କୁ ବଞ୍ଚିତ କରିଛନ୍ତି। 52% ଜନସଂଖ୍ୟା ବିଶିଷ୍ଟ ମାନେ ଏ ରାଜ୍ୟରେ 2.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଯାହାକୁ ଯେଉଁ ବର୍ଗର ତାଙ୍କର ଅଧିକାରରୁ ରାଜ୍ୟ ସରକାର ତାଙ୍କୁ ବଞ୍ଚିତ କରିଛନ୍ତି। ଚାକିରି କ୍ଷେତ୍ରରେ ହଜାର ହଜାର ଲକ୍ଷ ଲକ୍ଷ ଏଇ ବର୍ଗର ଯୁବକମାନେ ଆଜି କାମ ନ ପାଇକିରି ବାହାର ରାଜ୍ୟକୁ ଯାଉଛନ୍ତି, କିନ୍ତୁ ରାଜ୍ୟ ସରକାର ଜାଣିଜାଣି ତାଙ୍କୁ ଅଣଦେଖା କରିଛନ୍ତି, ତାଙ୍କୁ ସୁଯୋଗ ଦେଉନାହାନ୍ତି। ଯେଉଁ 11.25 ଦେବେ ବୋଲି କହିଥିଲେ ସେଟା ବି ଦେଉନାହାନ୍ତି, ମୁଁ ତାର ପ୍ରମାଣ ଆପଣମାନଙ୍କ ଆଡ଼େ ଦେଖାଇଲି। ମୁଁ ରାଜ୍ୟ ସରକାରଙ୍କୁ ସତର୍କ କରାଇଦେବାକୁ ଚାହୁଁଛି, ସେ ଯଦି ଭାବୁଛନ୍ତି ଓଡ଼ିଶାରେ ଏଇମାନେ ସଂଗଠିତ ନୁହନ୍ତି ଆମର କିଛି କରିପାରିବେ ନାହିଁ, ଆମେ ଭୁଲ ଠିକ୍ କହିକିରି ପଞ୍ଚାୟତ ନିର୍ବାଚନଟା ପାରି ହୋଇଯିବୁ, ଭୁଲ ଭ୍ରମରେ ଅଛନ୍ତି ରାଜ୍ୟ ସରକାର, ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ଯୁବବାହିନୀକୁ, ସେଭଳି ହେବ ନାହିଁ। ସବୁ ଜିଲ୍ଲା, ମୁଁ ଯେତିକି ଜିଲ୍ଲା ବର୍ତ୍ତମାନ ଗଲାଣି, ବିଭିନ୍ନ ବର୍ଗର ବିଭିନ୍ନ ଜାତିର ଲୋକମାନେ ଯେଉଁ ସ୍ୱର ଉଠାଉଛନ୍ତି ଯେ ଯେଉଁ ଜାତିମାନଙ୍କୁ ସମ୍ପୃକ୍ତ କରାଇବା କଥା ତାଲିକାରେ ରାଜ୍ୟ ସରକାର କରୁନି, ଏଠି ଗୋଟେ କମିଶନ। ଆମର ଦାବି ଶିକ୍ଷା କ୍ଷେତ୍ରରେ କାହିଁକି ନାହିଁ ସଂରକ୍ଷଣ ପଛୁଆ ବର୍ଗ ପାଇଁ, ଆମର ଦାବି କେନ୍ଦ୍ର ଯେଉଁ ଓବିସି ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ ପଇସା ଦେଉଛି ଓଡ଼ିଶାରେ ସେଇଟା କାର୍ଯ୍ୟକାରୀ ହେଉନାହିଁ କାହିଁକି, ଓଡ଼ିଆ ଯୁବକ ଋଣ ପାଇକିରି ଆତ୍ମନିଯୁକ୍ତି ପାଇପାରୁନି କାହିଁକି, ଏଇଟା ହେଉଛି ଆମର ଦାବି। ଆମର ଦାବି ହେଉଛି ରାଜନୈତିକ କ୍ଷେତ୍ରରେ ଉପଯୁକ୍ତ ପ୍ରତିନିଧିତ୍ୱ ପଛୁଆ ବର୍ଗରୁ ହେଇପାରୁନାହିଁ କାହିଁକି, ଏଇଟା ରାଜ୍ୟ ସରକାର ଜାଣିଜାଣି ଷଡ଼ଯନ୍ତ୍ର କରୁଛନ୍ତି ବୋଲି ମୁଁ ଅଭିଯୋଗ କରୁଛି। ଆଗାମୀ ଦିନରେ ସବୁ ଜିଲ୍ଲା ଆମେ ଗସ୍ତ କରିସାରିଲା ପରେ ସବୁ ସମ୍ମିଳିତ ସ୍ୱର ରାଜ୍ୟ ସରକାରଙ୍କୁ ବାଧ୍ୟ କରିବ ଆମକୁ ଆମ ସାମ୍ବିଧାନିକ ଅଧିକାର 2.5 କୋଟି ଲୋକଙ୍କର ସାମ୍ବିଧାନିକ ଅଧିକାର ଦେଇଦେବା ପାଇଁ।